हरि बोल, हरे कृष्ण, राधे राधे। जय श्री कृष्ण सांग माने आज आम पहुंचीचु वृंदावन एक खूब पवित्र एवं मनोहर तीर्थक्षेत्र बंशीवट, जोटी भगवान कृष्ण निजे बंशी बजाई ब्रजवासी मानक मन को मोहित करुले। बंशीवट अच्छी वृंदावन दक्षिण भाग में यमुना नदीर कूले। वेद पुराण एवं ब्रजवासी कथा अनुसार एटी एक समय एक विशाल बटवृक्ष जो प्रभु श्रीकृष्ण बंशी बजाई गोपी मान रासलीला आह्वान करुले। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏଇ ଜାଗାରେ ବଂଶୀ ବଜାଉଥିଲେ ପରିବେଶ କୃଷ୍ଣମୟ ହୋଇଯାଉଥିଲା। କଥା ଅଛି ଭଗବାନ କୃଷ୍ଣ ନିଜ ବଂଶୀ ଏଠି ପ୍ରଥମେ ରଖିଥିଲେ, ତେଣୁ ନାମ ହେଉଛି ବଂଶୀବଟ। ବୃନ୍ଦାବନର ବୃକ୍ଷମାନଙ୍କ ମଧ୍ୟରୁ ବଂଶୀବଟକୁ ସମ୍ପୂର୍ଣ୍ଣ ଚେତନାମୟ ମନାଯାଏ। ଏଠି ଆସିଲେ ମନରେ ଅସାଧାରଣ ଶାନ୍ତି ଆସେ, ମାନେ ଯେପରିକି କୃଷ୍ଣ ଆଜି ବି ବଂଶୀ ବଜାଉଛନ୍ତି। ଏକ ଶରତ ପୂର୍ଣ୍ଣିମା ରାତି କୃଷ୍ଣ ଏଠି ବଂଶୀ ବଜାଉଥିଲେ। ତାଙ୍କ ବଂଶୀ ଧ୍ୱନି ଶୁଣି ସମସ୍ତ ଗୋପୀମାନେ ସମସ୍ତ କାମ ଛାଡ଼ି କୃଷ୍ଣଙ୍କ ପ୍ରେମରେ ଏଠାକୁ ଆସି ପହଞ୍ଚିଥିଲେ। ଆଜି ବି ଏଠାରେ ଥିବା ବଟବୃକ୍ଷକୁ ବ୍ରଜବାସୀମାନେ ଅତ୍ୟନ୍ତ ପବିତ୍ର ମାନନ୍ତି। ମନ୍ଦିର ମଧ୍ୟରେ ସୁନ୍ଦର ସଜାଣି ରାଧାକୃଷ୍ଣଙ୍କ ବିଗ୍ରହ ଏବଂ ନୃତ୍ୟ କୀର୍ତ୍ତନ ବି ଚାଲିଥାଏ। ଯେତେବେଳେ ଭକ୍ତମାନେ ଏଠାକୁ ଆସନ୍ତି ନିଜ ମନୋକାମନା ପାଇଁ ପ୍ରାର୍ଥନା କରନ୍ତି, ବଟବୃକ୍ଷର ପ୍ରଦକ୍ଷିଣ କରନ୍ତି, ରାସଲୀଳା ସ୍ଥଳ ବୋଲି ଧ୍ୟାନ ମଧ୍ୟ କରନ୍ତି, ରାଧାକୃଷ୍ଣଙ୍କ ନାମ ସଂକୀର୍ତ୍ତନ କରନ୍ତି ଏବଂ ଏଠି ଯମୁନା ଆଳତୀ ମଧ୍ୟ ହୁଏ। ବ୍ରଜବାସୀଙ୍କ କହିବା ଅନୁସାରେ ରାଧାକୃଷ୍ଣଙ୍କ ରାସଲୀଳା କେବଳ ଗୋପୀମାନଙ୍କ ପାଇଁ, କୌଣସି ପୁରୁଷ ଏମିତିକି କୌଣସି ଦେବତା ମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ନିଷେଧ ଥିଲା। ଦିନେ ଭଗବାନ ଶିବ ରାସଲୀଳା ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲେ। ସେ ଆସିଲେ କିନ୍ତୁ ପ୍ରବେଶ ନ ମିଳିଲା। ତେଣୁ ଶିବ ମା ଯୋଗମାୟାଙ୍କ ନିକଟରେ ଯାଇ ପ୍ରାର୍ଥନା କଲେ। ତାପରେ ମାୟା ଶକ୍ତିରେ ସେ ଗୋପୀ ରୂପ ନେଲେ। ଏହାପରେ ସେ ରାସମଣ୍ଡଳରେ ପ୍ରବେଶ କରିଲେ। ତେଣୁ ଏଠାରେ ତାଙ୍କୁ କୁହାଯାଏ ଗୋପେଶ୍ୱର ମହାଦେବ। ଶାସ୍ତ୍ରରେ ଲେଖା ଅଛି, କୃଷ୍ଣଙ୍କ ରାସଲୀଳାର ଭାବକୁ ବୁଝିବାକୁ ହୃଦୟ ପବିତ୍ର ହେବା ଦରକାର। ଶିବ ରାସଲୀଳା ଦେଖିଲେ ଓ ମନେ ପରମ ଆନନ୍ଦ ପାଇଲେ। ସେହି ଦିନଠୁ ଶିବଙ୍କୁ ଏଠାରେ ପୂଜା କରି ଆସୁଛନ୍ତି ବ୍ରଜବାସୀ। ବ୍ରଜବାସୀ ମାନେ କହନ୍ତି ବୃନ୍ଦାବନ ଯାତ୍ରାର ପ୍ରଥମ ଦର୍ଶନ ହେଉଛି ଗୋପେଶ୍ୱର ମହାଦେବଙ୍କ ଦର୍ଶନ, କାରଣ ଶିବ ହେଉଛନ୍ତି ବୃନ୍ଦାବନର ରକ୍ଷକ। ଯେକୌଣସି ଭକ୍ତ ଶିବଙ୍କୁ ଦର୍ଶନ କରି ବୃନ୍ଦାବନରେ ପ୍ରବେଶ କଲେ ସେମାନଙ୍କ ଯାତ୍ରା ସଫଳ ବୋଲି ମନାଯାଏ। ନିତ୍ୟ ସ୍ଥାନ ଏଟା ଭଗବାନଙ୍କ ନିତ୍ୟ ସ୍ଥାନରେ ତମେ ଯେତେ ଚାକଚକ୍ୟ କଲେ ବି ଏ ନିତ୍ୟ ସ୍ଥାନର ମହିମା ଅଲଗା। ତମେ ଦେଖୁଛ ସେଠି ମେନ୍ ରୋଡ ପ୍ରେମ ମନ୍ଦିର, ଏଠି ଦେଖୁଛ ଦିଟା ଡିଫରେନ୍ସ ବୁଝ। ଏଇଠି ରିଏଲ ଭକ୍ତିଟା ଏଇଠି ଅଛି। ଯେହେତୁ ଭଗବାନଙ୍କର ନିତ୍ୟ ଏବେ ବି ରାସ ଚାଲିଛି, ଏବେ ବି ଭଗବାନ ମଜୁର ଦଉଛନ୍ତି। ଆମେ ଶୁଣି ପାରୁନାହାନ୍ତି, ଆମର ଗୋଟେ କିନ୍ତୁ ତେଣୁ ସେ ନିତ୍ୟ ସ୍ଥାନ ଯେହେତୁ ସେ ନିତ୍ୟ ସ୍ଥାନ ପାଇଁ ଏ ଜାଗାର ହରେ କୃଷ୍ଣ। ଏ ଆମ ଓଡିଶାର ଭକ୍ତ ମାନେ କୃଷ୍ଣ ଅଯୋଧ୍ୟା ଯାଇକି ପଳେଇ ଆଇଲ। ରାଧେ ରାଧେ ଟିକେ କହିଦେଲ। ମୋ ଚଷମା ନେଇଯାଇଥାନ୍ତା, ନେଇଗଲା ପୁଣି ଫୋପାଡ଼ି ଦେଲା। ଆମର ମନ୍ଦିର ଠିକ ଅଛି। ନିଧି ବନ ଦେଖିଥିଲ, ସେବା କରି ଦେଖିଥିଲ। ଏଇ ଜାଗା ହଉଛି ବଂଶୀବଟ, ହଉଛି ସବୁଠୁ ରାସସ୍ଥଳ, ବଡ ରାସସ୍ଥଳ। ମହାରାଜ କରିଥିଲେ ଭଗବାନ ବଂଶୀବଟ। ଏଇଠି ଭଗବାନ ବଂଶୀ ବଜେଇଲେ। ବଂଶୀ ବଜେଇଲେ କୋଟି କୋଟି ଯେତେ ଅଛନ୍ତି ଗୋପୀ, କୋଟି କୋଟି ଗୋପୀ ଥିଲେ ସେତେବେଳେ। କୋଟି କୋଟି ଗୋପୀ ତାଙ୍କ ନାଁ ଡାକି, ତାଙ୍କ ବଂଶୀ ତାଙ୍କ କାନରେ ତାଙ୍କ ନାଁ ହିଁ ଡାକିବେ। ଏଇ ଯୋଉ ଗଛ ଆମେ ଦେଖୁଛନ୍ତି, ଏ ବୃକ୍ଷ ନୁହେଁ, ଏ ବୃକ୍ଷ ସେତେବେଳେ ଦ୍ୱାପର ଯୁଗର ବୃକ୍ଷ, ସେବେଠୁ ବୃକ୍ଷ ଅଛି। ତ ଏ ବଂଶୀବଟରେ ଭଗବାନଙ୍କ ଗଛରେ ଚଢି ବଂଶୀ ବଜେଇଲେ କୋଟି କୋଟି ଗୋପୀ ମାନେ ଆସିକି ଏଠି ଭଗବାନଙ୍କ ସହିତ ମହାରାଜ କରିଛନ୍ତି। ସାତ୍ୟା ମହାରାଜ ହେଇଛି କୋଟି କୋଟି ବଂଶୀ। ପୁଣି ଏ ସ୍ଥଳୀରେ ବାହାର ଲୋକଙ୍କୁ କାହାଦେ ପାର୍ବତୀ ମା, ଆମର ନାରଦ ସମସ୍ତେ ଆସିଥିଲେ ଚାହିଁବାକୁ ଏଠିକି। ମହାଲକ୍ଷ୍ମୀ ଚାହିଁଛନ୍ତି ଆସିକି କେବେ ଥରେ ଏଠି ଆସିକି ମହାରାଷ୍ଟ୍ରରେ ଭଗବାନ ମନା କରିଛନ୍ତି। ତ ଆମେ ଯୋଉ ଗଲେ ପୂର୍ବରୁ ଯୋଉ ଗୋପେଶ୍ୱର ମହାଦେବ କଣ କଲେ ନା, ମହାଦେବ ଏତେ ଲାଳିତ ହେଇଗଲେ ଯେ ଭଗବାନଙ୍କର ସବୁବେଳେ, ଭଗବାନଙ୍କର ନାମ ଟା ସବୁବେଳେ ଶିବଜୀ ମହାଦେବ ସବୁବେଳେ ଭଗବାନଙ୍କର ନାମ କରନ୍ତି। ମାଳା ଧରିଛନ୍ତି ନା, ମାଳାରେ ସେ ଭଗବାନଙ୍କର ନାମ କରନ୍ତି। ଏତେ ନାମ ପ୍ରତି ଲାଳିତ ହେଇଗଲେ, ରାସ ଦେଖିବାକୁ ଇଚ୍ଛା କଲେ
ଏ ଗୋପୀ କି ଧଇଲେ କିଏ ମହାଦେବ କହିଲେ ଏ ଗୋପୀ ଏତେ ସମସ୍ତେ କରୁଣା କରୁଛନ୍ତି ଭଗବାନଙ୍କର ରାସଟି ବି ଦେଖନ୍ତି ରାଧାରାଣୀ କିନ୍ତୁ କହି ମତେ ନା ଏଠି କୋଟି କୋଟି ଜନ୍ମ କଲା ଭିତରେ ପଶି ପାରିବନି ମୁଁ କଣ ଛାର ଗୋପୀ ମତେ ଭଗବାନ ଆଲାଉ କରିବେ ରାଧାରାଣୀ ଆଲାଉ କରିବେ ଗୋପେଶ୍ୱର ଗୋପୀ କହିଲେ ନା କଣ କରିବି ମତେ କର କଣ ବ୍ୟବସ୍ଥା ତ ବହୁତ ରିକ୍ୱେଷ୍ଟ କଲା ପରେ ରାଧାରାଣୀଙ୍କ ୱିଥ୍ ଡ୍ୟୁ ପରମିଶନ ଗୋପୀ ମାନେ परमिशन बिना ना माने ପରମିଶନ ଭଗବାନ ଜାଣିନଥିଲେ ଆସିକି ବେଶ ହେଲେ କାହାର ମହାଦେବ ବେଶ ହେଇଗଲେ ଗୋପୀର ପ୍ରକୃତରେ ପ୍ରଭୁ ଯିଏ କହୁଛନ୍ତି ଠିକ କଥା ରାଧାରାଣୀ ଅଳ୍ପ କହୁଛନ୍ତି ଲଳିତା ବିଷୟରେ ଜାଣିଥିଲେ ତ ସେ ବେଶ ସିନା ହେଇଯିବ କଣ ଜଣେ ପୁରୁଷ ବେଶ ହେଇଯିବ କାହାର ସ୍ତ୍ରୀର କିନ୍ତୁ ଚାଲି ଚଳନ ସବୁ ଟିକେ ଅଲଗା ରହିବ ତେଣୁ ତାପରେ ମହାଦେବ ବହୁତ ହାଇଟ୍ ସଜେଇ ଯେତେବେଳେ ପଳେଇ ଆସିଲେ ରାଧାରାଣୀ कृष्ण टच कर जानी पारे आग ताको जो सापर सु सु करदे से जो कांदरे हाथ से एडजस्ट करदेले राधाराणी तो जानीदेवे फटना बहुत विरक्ति है किंतु देखु ये महाराज केते लालायित तो देवता माने शुणी ये आजिक डेट भी एबे भी से द्वापर जुगर गछ अच्छी बंशी बटरे ये बहुत भगवान ये वृक्ष से 5000 वर्ष वृक्ष एबे भी अच्छी तो बंशी बटरे एबे भी भगवान बंशी वादन होउची आम मैंने कारण शुणी किंतु कह जाए प्रत्येक जो भक्त प्रकृत भक्त कान ताको बंशीर आवाज जे प्रेमी भक्त भगवान माने जे भगवान को निजर समर्पण सब भाव दे देछि तो सी गचरे कान दे शुणिबो ताले ताकू एबे भी बंशी आवाज शुभिब तेणु समस्ते आमे भगवान पाखरे प्रार्थना करवा आमको आज नले काली भगवान से आशीर्वाद करंतु राधाराणी कृपा हो आम एमती नाम करी एमती बंशी बट आसुआ केबे ना केबे आम कान बंशी आवाज जहाँ तो सुविधा कथा हो बोले श्री राधा रानी की जय, श्री कृष्ण चंद्र भगवान की जय, बंसी बट की जय, गोपेश्वर महादेव की जय, जय जय श्री राधे राधे जय श्री प्रभुपाद की जय, श्री लघुदेव महाराज की जय। तो भगवान शंकर इधर गोपी गंगा से अभी से नाम हो गया गोपीश्वर महाराज के दर्शन है, भगवान के राधा जी के चरणों का दर्शन है। यहाँ पर बंसी बजाते हैं, आज भी बजाते हैं, आज भी भक्तों को भगवान का बंसी सुनाई देता है। भक्त लोग यहाँ भगवान को बंसी दे के जाते हैं, बंसी छड़ाते, वंश रक्षा वंश वृद्धि घर की कामना पूर्ति के लिए भगवान को बजाने के लिए जानते हैं, लाते हैं, नहीं ला पाते यहीं से ले लेते हैं। जो भी श्रद्धा हो 200-500 का नाम को तो बोल के संकल्प करके मनोकामना का प्रार्थना करके भगवान के चरण है, चरणों पे बंसी है, स्थली है बंसी बढ़ और साधुओं पे पैसा भी बढ़ रहा है। अब प्रेम मंदिर जैसा मंदिर हर जिले हर शहर में बन जाए, लेकिन ये नहीं बनेगा, ये बन नहीं पाएगा ना, देखो बना ही नहीं सकता, भगवान का देन ये लीला भूमि। पूरी जगन्नाथ मंदिर जितने रथ बेंगल कले जगन्नाथ एक्सपीरियंस कोठी जगन्नाथ कोठी एक्सपीरियंस जगन्नाथ गोटे जगह सेमती बंसी बट एटी भगवान को एबे भी नित्य लीला होची, एबे भी बंसी बाजी खाली तुम कान दरकार सुनिबा पड़े। अभी कुछ सालों में सब जगह आपको प्रेम मंदिर जैसा मंदिर मिलेगा। तो वन टाइप ऑफ चलिए ओसो दाम में बस ठीक है महाराज। जय श्री राधे।